bhagavate vasudevaya om namo bhagavate vasudevaya duadasa skanda ashtamadhyaya markandeya rushi charita ashtamadhyaye ukata Saunaka pucheto samane, suta moninka sannidhane, Saunaka ubacha, suta saunaka, pauranika, jagyavalka, isu, bada bada, rushi mane, sau basi alochana karuchanti, amara sukadevi tadre achanti. परिकिता राजा मुक्ति पाई जाई चंदी तापरे ये माने सब आलोचना कर चंदी रूसी माने जे आमरो कॉलेज जुगरे कौन सब हो बो कॉलेज जुगरे लोको माने केमिति उद्धार पाईवे साधु माने से मन्ना से मनंगर इच्छा समस्ते समस्ते भले रहवंतु आमे साधारण लोकर इच्छा आमे भले रहिबा किंतु से मनंगर इच्छा होची समस्ते भले रहिले भलो केमिति सब लोको माने जीव तोरी जीवे भवसागर ई जो कलि युगर भवसागर आउरी टिके तोरीबा कष्ट तेनु केमिति तोरीबे भवसागर रु सेइ विषय ताक भितरे सब आलोचना होउछ हां सेटु सौनक पचाउचंदी हां हे सूत हुआ चिरंजीवी परम साधु गुण सेबी पुराण बकतारे श्रेष्ठ आंबे मायारे होई नष्ट सौनक ऋषि कहउचंदी सुत तमे सुत उवाच सुत ऋषि भी बहुत कहले ए संसार विषय रे वेद विषय रे से कहउचंदी तमे होचन पुराण बकतारे श्रेष्ठ बुझेकि कहउचंदी से कहउचंदी तमे होची पुराण कहिबारे तुमर दक्षता अच्छी श्रेष्ठ पुराण बक्ता आंभे मायारे होई नष्ट देव इत बड़ साधु से कौन कौन आमे मायारे नष्ट हो जाए कि आमे साधारण लोक कौन भावुच आमे टिके भल कर्म करजु प्रभु पाइच देख लाने सिद्ध होकरी साधु होकर तथापि कौन कौन आमे मायारे नष्ट से जदि आमर प्रभु पाखे नम्रता न सरल भाव न रहिबो प्रभु माया करदे से जानी प्रभु आगे आमे जो आत्म ओढ़ा देखेबा आमे सबु माया को जीति जाइछु आमे ज्ञानी ताले प्रभु कौन करिवे पूरा खसई देवे तेणु गर्भगंजन बाना तांकर उड़ुछि तेणु से गर्व सहिबेनि जितकी सरल छोट पिला जमती सरल से किसी जाने जदि विष टेदेव छोट पाटा खाईदेव बुझल जदि कह जलुव निआटा तू उगलु बेटे चली कहीं बास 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 सेमती आम जदि से सरल हवा ताल प्रभु सरल मान प्रभु भरोसा बास आम मनरे कपट रखन लोक गोटे कथा कहीकि कम गोटा करवा ठीक नुह तेनाली से माने देख के ज्ञानी ज्ञानी मान एम सब भावती ये ज्ञानी को शेष सीमा पलिले से निजुक भावती अति छोट किंतु आम मैंने साधारण मनीष टिके कह आम कौन न जानचु कि जान न बुझल तेनाली आंबे मायारे होई नष्ट सौनक कौन सूत अपार समुद्रे भ्रमित अंधकार पड़ी मोहित आम शेषु को जो प्रार्थना करू भीमसापी रणे भंग मुनेरपी मति ब्रह्म मुनि मानी मति ब्रह्म हम बास आ तमें कह आम एत साधु आमर कि ना देख तेमती जिते जिते बड़ बड़ भक्त प्रभु को पाई प्रहलाद ध्रुव प्रहलाद शेषु को मागिले प्रभु मु आपण पादर मन मन रो आगे आउ कि ना प्रभु तो कह माग प्र
प्रहलाद कौन मागुचु मागे तू एत कष मो पाइलु ना तोर आ कि भूल नाला तू हरी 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 कहला तो बापा तो ते दंड दला हिरण्यकश्यप कौन मागुचु माग प्रहलाद कहला ना प्रभु मुझे कौन मागी आपण भाया ठाकुर मत कोल धरले आउसी दे हाँ भाग्य मोर आँ अच्छी मुझे मगुनि प्रभु आपण मोर मन रो से प्रभु पादर मन रही आम से प्रभु को जनवा पूरा पूरा सरलतार पूरा न्यून एकदम छोट दास दास्य भाव बुझल तेणु एमती हेले प्रभु आमको आपणे नले जदि टी आम देर अहम भाव रम को मोहरे पकईदे से अपार समुद्रे भ्रमित अंधकार पड़ी मोहित आंबे माने समस्ते ये जो कलिजुगर तो आहरी मती दुष्ट नहीं कि सत्य युगरे कौन लोकंर भाव टी स्वभाव थिला सरल वर्तमान कलिजुगर जटिल तेणु जटिल भितर आम प्रभु कौन हूँ मोहित हो जाऊ जो एमती चाटुवाणी कहीदेव आम से कौन हवा भाविबा भूल कथाटा से आमको एमती चाटुवाणी कहब आम भाव ठीक कौच तेणु ता कथा आम माति जावा हेले तार भित्री रहस्य अलग थी आम मोहित हो जा खराब कम करते बड़ ऋषि देख भावना देख सेमती भावना आणिया को हम प्रभु संसार कूपरे पड़िलु निस्तार पथ को हुड़िलु हरि हरि बोल आम ये कलिजुगर अंधकार कूप मान कू भर पड़चु मान आम भावचु आम सब जानचु अरे कू भर गोटे बेंग थाए कह पृथ्वी एड़ी कहीं ना सी आउ कि देखुनी दुनियाटा से देखुची आम सेमती कह दुनिया रे कितने कौन कितने लोक कितने भक्त कितने कौन अच्छे आम कौच आम बड़े भक्त कि भक्त कि भक्त बुझ से कौन संसार कूपरे पड़िलु निस्तार पथ को हुड़ी बुझल निस्तार पथ जहा आम मैंने तो शुणी शुणी आसुचे आज पर्यत आसिले निस्तार पथ तुम मैंने सब भल कि जाथ कौन कले आम निस्तार पाइबा ए भवसागर उद्धार पाई प्रभु कही कहीकि आस श्री भगवान बाच श्री भगवान बाच परीक्षित राजा पचार उद्धव पचार सब कह प्रभु निस्तार पाइगे मो पाद शरण जा सबु कर्म कर किंतु आशा रखना कौनसी कर्म आशा रखुन मो पर छाड़ दे प्रभु कौन जान ना एथु आम्भंकु धरिब संसार पार देखाइब मार्कंडेय आयुष बाणी जगत जनमुखु शुणी ये जो सब तक भितर कथबार्ता शनक सुत आज्ञवल्क ऋषि मैंने कहे होते ब्रह्मा सृष्टि कले चारि मानस पुत्र सनत सनंद सना सदानंद सनत कुमार आ गए सनत चारिपु जब सृष्टि कले कह तुम सृष्टि कर से माने इते ब्रह्मदर्शी माने जन्मरु कहले आम संसार को जीवन कहीं संसार आम मातबू जदि आम निस्तार पथ को आम उड़ी जीव कौन कले आम भवसा निस्तार पाइबू से पथ उड़ी जीव से कले से माने सब प्रभु कथा चारि भाई रु गोटे भाई प्रभु कथा कहवा तीन भाई शुणवे पुणी तीन चार भाई रु आ गोटे भाई कह पुणी तीन भाई शुणे श्रोता बक्ता भितर बुझल कई दरकार ना से मनीष ये सृष्टि ना से मैंने सृष्टि ब्रह्मा जो कहले तुम सृष्टि कर ना आम जीवन सृष्टि आम से सब जानू आमर प्रभु सब बेले प्रभु पार्वती माँ अभिशाप दे दी तुम ओट हो जा संसार ओट हो गले ओट होमती भितर चलती प्रभु कथा प्रभु शंकर भगवान कहले पार्वती की देख ये केड़े केड़े भक्त आ मत नमस्कार कले तुम्हें क्या रागल अच्छा प्रभु ये
ଆପଣଙ୍କୁ ପ୍ରଭୁ ଆପଣ ଏଇ ଚାରି ଭାଇ ସନତ ସନାତନ କହିଲେ ସିଏ ଆପଣଙ୍କୁ ନମସ୍କାର କଲେନି ଏତେ ସାହସ ତାଙ୍କର ସେମାନେ ଓଟ ହୋଇ ମର୍ତ୍ତେରେ ଜନ୍ମ ହୁଅନ୍ତୁ ସେମାନେ ଓଟ ହୋଇଗଲେ ଶଙ୍କର ଭଗବାନ ପାର୍ବତୀ ମାଆଙ୍କୁ କହିଲେ ପାର୍ବତୀ ଆସ ଦେଖିବ କେମିତିଆ ଭକ୍ତ ସିଏ ତମେ ତାଙ୍କୁ କାହିଁକି ଅଭିଶାପ ଦେଲ ସେ ମୋଠୁ ବଡ଼ ସିଏ ଦେଖୁଛନ୍ତି ନା ଛୋଟ ଛୋଟ ହଁ ଦେଖି ହଁ ହଁ ପାଞ୍ଚ ବର୍ଷର ବାଳକ ସବୁବେଳେ ଦିଶୁଛନ୍ତି ବାସ ବାସ ସବୁବେଳେ ସେ ପାଞ୍ଚ ବର୍ଷର ବାଳକ ଯୁବା ସବୁବେଳେ ଛୋଟ ସେଠୁ ମା କହିଲେ ସତେ ତ ଇଏ କ ମର୍ତ୍ତରେ ତିନି ଭାଇ ତିନି ତିନି ଜଣ ବସିଛନ୍ତି ଜଣେ ଚାରି ଓଟ ବସିକି ପ୍ରଭୁଙ୍କ କଥା ଦେଖିଲ କେଡ଼େ ବଡ଼ ଭକ୍ତ ତାଙ୍କୁ ଯାଇ ପଚାରିଲେ କହିଲେ ଆଚ୍ଛା ତମେ କ'ଣ ଏମିତି ଓଟ କ'ଣ ହେଇଗଲ କ'ଣ ହେଲା ନା ନାଇଁ ଆମେ ଓଟ ହେଲୁ ଭଲ ହେଲା ନା କାହିଁକି ଓଟ ହେଲେ କ'ଣ ଭଲ ହେଲା ନା ମଣିଷ ହେଇଥିଲେ ଆମେ ମଣିଷ ହେଇକିରି କର୍ମ କରୁ ନୀତିଦିନିଆ କର୍ମ ଆମର ଗାଧୋଉ ଆମର ସବୁ ପ୍ରକାର ନିତ୍ୟକର୍ମ ଜାଣିଥିବ କରୁ ସେଥିରେ ଆମର ସମୟ ପଳାଏ କିନ୍ତୁ ଓଟ ହେଇଛୁ ଭଲ ଆମର ଆଉ କିଛି କର୍ମ ନାହିଁ ଆମେ ଖାଲି ପ୍ରଭୁଙ୍କ କଥା ବାସ୍ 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 ଦେଖ ଟିକେ କ'ଣ ଖାଇଦେଲେ ସରିଲା ବସିଲା ଗାଧୁଆ ଏସବୁ ଅଛି କି ବୁଝିଲ ସେ ଗାଧାନ୍ତି ନା ଆମେ ଯେଉଁ ଯେଉଁ ନିତ୍ୟକର୍ମ କରୁ ସେ କରନ୍ତି ତାଙ୍କର କିଛି ସେସବୁ ନାହିଁ ବୋଲେ ଆମକୁ ବହୁତ ସମୟ ମିଳୁଛି ଏ ବାଟ ପ୍ରଭୁ ଶଙ୍କର ଭଗବାନ ମା ପାର୍ବତୀଙ୍କୁ କହିଲେ ଦେଖିଲ କେମିତିଆ ଭକ୍ତ ହଁ ଦେଖ ମାନେ ଭକ୍ତ ହବ ଦେଖ କେମିତି ମନୋଭାବଟା ସବୁବେଳେ ମାନେ ଶୋଇବୁନି ବି ଖାଇବୁନି ବି ଗାଧୁଆ ପାଧୁଆ କିଛି ନାହିଁ ସବୁବେଳେ ଜପିବୁ ହଁ ତେଣୁ ସେଇଆ କହୁଛନ୍ତି ମାର୍କଣ୍ଡେୟ ଆୟୁଷବାଣୀ ଜଗତ ଜନ ମୁଖୁ ଶୁଣି ମାର୍କଣ୍ଡେୟ ଋଷି ଜଣେ ଥିଲେ କଳ୍ପାନ୍ତେ ପ୍ରଳୟ ଜଳରେ ରକ୍ଷା କେ ମନ୍ତେ ସେ ପାଇଲେ ଜଗତ ଯେଉଁ ବିଷ୍ଣୁ ଠାରେ ଜନ୍ମ ଉତ୍ପତ୍ତି ଲୟ ଧରେ ହରି ହରି ବୋଲ ସେ ବିଷ୍ଣୁ ଦର୍ଶନ କେ ମନ୍ତେ ପାଇଲେ ମାରକଣ୍ଡ ଅନ୍ତେ ପଚାରୁଛନ୍ତି ଶୌନକ ସୁତଙ୍କୁ ସୁତ ଜ୍ଞାନୀ କହୁଛନ୍ତି ଆଚ୍ଛା ଏଇ ଯେଉଁ ମାର୍କଣ୍ଡେୟ ସିଏ କ'ଣ କଲେ ନା ବିଷ୍ଣୁଙ୍କୁ ଭଗବାନଙ୍କୁ କେମିତି ଦର୍ଶନ ପାଇଲେ ସେ ସୁଖ ମତେ ଟିକେ ସେ ବିଷୟ କୁହନ୍ତୁ ସେ ଆମ୍ବ ଭୃଗୁରୁ ଶିବଂଶେ ଜନମ ମୃକଣ୍ଡଙ୍କ ଅଂଶେ ହେ ଯେ ମାର୍କଣ୍ଡେୟ ଋଷି ମୃକଣ୍ଡ ଋଷିଙ୍କ ପୁଅ ଜନ୍ମ ହେଇଛନ୍ତି ହଁ ତାଙ୍କ ପୁଅ ତାଙ୍କ ଜନମ ଦିନୁ ପୁଣ ପ୍ରଳୟ ନାହିଁ ସଂସାରେଣରେ ହରି ବୋଲେ ଦେଖ ସେ ଯେବେଠୁ ଜନ୍ମ ହେଇଛନ୍ତି ପ୍ରଳୟ ଦେଖି ହେଇନି ମୋତେ ସଂସାରରେ ହଁ କହୁଛନ୍ତି ଶୌନକ ପଚାରୁଛନ୍ତି କହୁଛନ୍ତି ସୁ ସେ କେଉଁ କେଉଁ ପ୍ରଳୟ ଅନୁଭବ କଲେ ସେ ମୃକଣ୍ଡ ସମ୍ଭବ ସେ ଏକା ନବ ଜଳେ ପୁଣ ଏକାକି କଲେ ସନ୍ତରଣ ଏକୁଟିଆ ସେ ପାଣି ଭିତରେ ସନ୍ତରଣ ମାନେ ପହଁରିବା ଏକ ପୁରୁଷ ବଟ ଫୁଟେ ଦେଖିଲେ ଆପଣା ନିକଟେ ଅଙ୍ଗୁଷ୍ଠ ପ୍ରମାଣେ ପୁରୁଷ ସେ ବଟ ପତ୍ର ଫୁଟେ ବାସ ହରି ହରି ବୋଲ ସେ ଦେଖିଲେ ମାର୍କଣ୍ଡେୟ ଋଷି ଏକାକି ପହଁରୁଛନ୍ତି ଦେଖିଲେ ଗୋଟେ ବଟ ପତ୍ର ଉପରେ ହଁ ଅଙ୍ଗୁଷ୍ଠ ପ୍ରମାଣେ ଆଙ୍ଗୁଠି ବାସ୍ ବାସ୍ ପ୍ରମାଣେ ପୁରୁଷ ସେ ବଟ ପୁତ୍ର ପୁଟେ ବାସ ବସ ଉପରେ ବସିଛନ୍ତି ହେଲା ଏହାଙ୍କ ନାମ ଧରି ରାଇ ମିଳିଲେ ତାଙ୍କ ପାଶେ ଯାଇ ବାଳକ ଗର୍ଭର ଭିତରେ ଋଷି ପଶିଲେ ତୋଷ ଭରେ ସେ ଯେଉଁ ଅଙ୍ଗୁଷ୍ଠୀ ପ୍ରମାଣ ପୁରୁଷ ବଟ ପୁତ୍ର ଉପରେ ପତ୍ର ଉପରେ ଅଛନ୍ତି ମାର୍କଣ୍ଡେୟ ଋଷି କ'ଣ କଲେ ତାଙ୍କ ଗର୍ଭ ଭିତରେ ପଶିଗଲେ ହେଲା ଦେଖ କେମିତି କି ସେ ପ୍ରଳୟରୁ ରକ୍ଷା ପାଇଁ ଗର୍ଭେ ଅନେକ କାଳ ରହି ସେ ଯେଉଁ ପ୍ରଭୁଙ୍କର ଗର୍ଭରେ ସେ ଅନେକ କାଳ ରହିଲେ ହଁ ବାଳକ ରୂପୀ ଯେ ପୁରୁଷ ତାଙ୍କର ନାମ ଗୁଣ କିସ ବାଳକ ପ୍ରମାଣ ପୁରୁଷ ତାଙ୍କର କ'ଣ ହଁ
ଆମ୍ଭର ମନରେ ସଂଶୟ ସେ କଥା ଆମ୍ଭ ଆଗେ କହ। ଆମ ମନରେ ଟିକେ ସଂଶୟ ହେଉଛି, ଡାଉଟ୍ ହେଉଛି, ହଁ ପ୍ରଶ୍ନ କ'ଣ କେମିତି ରହିଲେ। ସେ ତ ଆଙ୍ଗୁଷ୍ଠି ପ୍ରମାଣ ପୁରୁଷ, ତା ଭିତରେ ମାର୍କଣ୍ଡେ ଋଷି କେମିତି ଏତେ ବର୍ଷ ରହିଲେ। ଏ ମାୟା କୁତୁହଳ କଥା କହିଣ ଛେଦ ମନ ବ୍ୟଥା। କୁତୁହଳ ମାନେ ଏଇଟା କହୁଥିକିଆ, ଏଡ଼ିଟିଏ ମଣିଷ ଭିତରେ କେମିତି ଏଡ଼ି ଗୋଟେ ଲୋକ ରହିଗଲେ। ତୁମ୍ଭେ ପରମ ଯୋଗୀ ଯେଣୁ ସମର୍ଥ ପୁରାଣରେ ତେଣୁ। ତମେ ହିଁ କହିପାରିବ ଏଇ କଥା, ଆଉ କିଏ କହିବ? ତମ ବିନା ଆଉ କେହି କହିପାରିବେନି, ଏ କେମିତି ସମ୍ଭବ। ଏମନ୍ତ ସୌନକଙ୍କ ବାଣୀ ସୁତ କହନ୍ତି ତାହା ଶୁଣି। ସୌନକ ପଚାରୁଛନ୍ତି, ସୁତ କହୁଛନ୍ତି, ଶୁ କହିଲେ ସୁତ। ସୁତ ଉବାଚ ହେ ମହାଋଷି ମାନେ ଶୁଣ, ବୁଝିଲ ଯେ ବଣ ପ୍ରସନ୍ନ ନାରାୟଣର କଥା ମାନ, ଜହିଁରେ ହୋଇଛି ବଖାଣ କଳି ଯୁଗର ମୋହ ନାସେ। ତାହା କହିବା ଶୁଣ ତୋ ସେ। ସୁତ କହୁଛନ୍ତି ପ୍ରଭୁଙ୍କ କଥା ଯାହା ବର୍ଣ୍ଣନା କରାଯାଇଛି, କଳି ଯୁଗର ମୋହ ନାସେ। ଶୁଣିଲେ କଳି ଯୁଗରେ ଆମମାନଙ୍କର ଯେଉଁ ଲୋଭ ମୋହ ସବୁ ଅଛି ସେସବୁ କଟିଯିବ, ସୁତ କହୁଛନ୍ତି। ବ୍ରହ୍ମାଙ୍କ ପୁତ୍ର ଭୃଗୁ ମୁନି ଦାତା ବିଧାତା ପୁତ୍ର ବେନି, ବିଧାତା ସୁତ ଯେ ମୃକଣ୍ଡ ତାହାଙ୍କ ପୁତ୍ର ମାରକଣ୍ଡ। ହେଲା, ବିଧାତାଙ୍କ ପୁଅ ହେଉଛନ୍ତି ମୃକଣ୍ଡ, ତାଙ୍କ ପୁଅ ମାର୍କଣ୍ଡେୟ। ଜନ୍ମ ଲଭିଲେ ସଂସାରେ ଆୟୁଷ ନବ ବରଷରେ, ବ୍ରାହ୍ମଣ କର୍ମରେ ସଂସ୍କାର କଲେ ତା ପିତା ତ ପିବର। ବ୍ରାହ୍ମଣ କରେଇଲେ, ହଁ ନଅ ବର୍ଷରେ ତାଙ୍କୁ ବ୍ରାହ୍ମଣ କରେଇଲେ। ବେଦମାନଙ୍କୁ ସେ ପଢ଼ିଲେ ବ୍ରହ୍ମଚର୍ଯ୍ୟ ପିତୃ ସେବିଲେ। ବେଦ ପଢ଼ିଲେ ବ୍ରାହ୍ମଣ ହେଲେ। ପିତୃ ସେବା ସକାଶୁ ପୁଣ ଆୟୁଷ ପତ କଳ୍ପ ଜାଣ, ବ୍ରହ୍ମଚାରୀ ବ୍ରତ ସେ କଲେ ଶାନ୍ତ ସମଚିତ ଭଜିଲେ। ତାଙ୍କ ବାପାଙ୍କର ବହୁ ସେବା କଲେ। ବାପ ମାଆଙ୍କର ଯଦି ଆଶୀର୍ବାଦ ହେବ ତାହେଲେ ପିଲାମାନେ ଉପରକୁ ଉଠିବେ। ଯଦି ବାପ ମାଆଙ୍କର ଆଶୀର୍ବାଦ ନାହିଁ ପିଲା ଉପରେ ତାହେଲେ ସେ ପିଲା କେବେ ଉପରକୁ ଉଠିପାରିବନି। ଏହା ଲେଖିଛନ୍ତି, ପିତୃ ସେବା ସକାଶୁ ପୁଣ ଆୟୁ ଶପଥ କଳ୍ପ ଜାଣ। ବାପାର ସେବା କରିକି ହେଲା, ବ୍ରହ୍ମଚାରୀ ବ୍ରତ ସେ କଲେ ଶାନ୍ତ ସମଚିତ, ଶାନ୍ତ ହେଇଗଲେ ଆଉ ବ୍ରହ୍ମଚାର୍ଯ୍ୟ ବ୍ରତ ଆଚରଣ କଲେ। ଜଟାଧାରୀ କର୍ମ ପିନ୍ଧି, ଜଟାଧାରୀ ବକଳ ପିନ୍ଧି, ହସ୍ତେ କମଣ୍ଡଳ ତ୍ରିଦଣ୍ଡୀ ଧରିଲେ ହାତରେ ବ୍ରହ୍ମଚାରୀଙ୍କ ଯାହା ନିୟମ। ଯଜ୍ଞ ପବିତ କନ୍ଧେ ସୋହେ କୁସମେ ଖଳା କଟି ରହେ। ଯଜ୍ଞ ପବିତ ମାନେ ପଇସା ହେଲା। କନ୍ଧେ କୃଷ୍ଣାଜୀ ନ ଉତରି ରୁଦ୍ରାକ୍ଷ କଣ୍ଠେ ହସ୍ତେ ଭରି, କଣ୍ଠରେ ରୁଦ୍ରାକ୍ଷ ହସ୍ତରେ କୁଶ ଯେ ପବିତ୍ର ଏମନ୍ତେ ବ୍ରହ୍ମଚାରୀ ବ୍ରତ। ବ୍ରହ୍ମଚାରୀ ମାନଙ୍କରେ ଏମିତି ବେଶ ହବା କଥା, ବୁଝିଲ। ଅଗ୍ନି ସୂର୍ଯ୍ୟ ଗୁରୁ ବ୍ରାହ୍ମଣ ଆତ୍ମାରେ ବିଷ୍ଣୁଙ୍କୁ ସେ ବିଣ। କାହାକୁ ସେବା କଲେ? ଅଗ୍ନି ସୂର୍ଯ୍ୟ ଗୁରୁ ବ୍ରାହ୍ମଣ, ବାପାଙ୍କ ସେବା କରିଥିଲେ, ଆଙ୍କର ସବୁ ସେବା କଲେ। ସ୍ୱୟଂ ପ୍ରାତ ଦୁହି ସନ୍ଧ୍ୟାରେ ଗୁରୁଙ୍କ ପାଦ ସେବା କଲେ। ଗୁରୁ ଗୁରୁ ହେଉଛନ୍ତି ଆମର କର୍ଣ୍ଣଧାର, ହଁ ଆମକୁ ଯଦି ଉଦ୍ଧାର ଏ ସାଗରରୁ ପ୍ରଭୁଙ୍କ ପାଖରେ ପହଞ୍ଚେଇବାର ବାଟ ଦେଖେଇବେ କେବଳ ଗୁରୁ, ବୁଝିଲ ଗୁରୁ। ସେଥିପାଇଁ ଗୁରୁବରଣ ସମସ୍ତେ କରିବା ଉଚିତ, ବୁଝିଲ। ଗୁରୁ ତୁମକୁ ଶିଖେଇବେ କ'ଣ କଲେ ଆମେ ପ୍ରଭୁଙ୍କ ପାଖକୁ ଯାଇପାରିବା, କେଉଁ ନିୟମ ପାଳନ କରିବା, କେମିତି ଆମେ ପ୍ରଭୁଙ୍କୁ ଧ୍ୟାନ କରିବା, ହଁ ହେଲା ଗୁରୁ ସବୁ ଶିଖେଇବେ।
ବିଜ୍ଞାନ ଗୁରୁଙ୍କର ପାସେ ଆଣି ସେ ଦିଅନ୍ତି ସନ୍ତୋଷେ। ବିଜ୍ଞାନ ମାନେ ମାଗିବାକୁ ଯାଆନ୍ତି, ଯାହା ପାଆନ୍ତି ଗୁରୁଙ୍କ ପାଖରେ ଆଣି ଦିଅନ୍ତି। ସେ ଅନ୍ନ ଗୁରୁ ଆଜ୍ଞା ପାଇ ବାରେ ଭୁଞ୍ଜନ୍ତି ତୋଷ ହୋଇ। ଏ ବ୍ରହ୍ମଚାରୀ ମାନଙ୍କର ଏଇସବୁ ନିୟମ ପାଳନ କରିବା କଥା। ଯେଉଁ ଅନ୍ନ ଆଣିବେ ଆଣିବେ ମାଗିକିରି ଗୁରୁଙ୍କୁ ଦେଇଦେବେ, ରୋଷେଇ ହେବ, ଗୁରୁ ଯାହା ଦେବେ ଥରେ ଖାଇବେ, ବାରେ ମାନେ ଥରେ। ଅନ୍ୟଥା ହୁଅନ୍ତି ଉପବାସୀ ଏମନ୍ତେ ବେଦକୁ ଅଭ୍ୟାସୀ। ଆଉ ନହେଲେ ଯଦି ନ ଦେଲେ ସେମିତି ଉପାସ ରହିବେ, ଗୁରୁ ଦେଲେନି ତ ନା, ନହେଲେ ନା। ଏଇଆ କହିକିରି କ'ଣ କଲେ, ବେଦକୁ ଅଭ୍ୟାସ କଲେ। ଆଉ କହିଲେ ନାଇଁ କାହିଁକି ଗୁରୁ ଖାଇବାକୁ ଦେଲେନି, ମୁଁ ଆଜି ବେଦ ପଢ଼ିବିନି, ବୁଝିଲ। କିନ୍ତୁ ଆଜିକାଲି ପିଲା ଏବେ ଏହା ହବ, କାହିଁକି ମତେ ଖାଇବାକୁ ଦେଲେନି, ମୁଁ ଆଜି ପାଠ ପଢ଼ିବିନି, ନାଇଁ କି। ବେଦ ଅଧ୍ୟୟନେ ମନ୍ତେ ବତ୍ସର ଦଶ କୋଟି ଗତେ ସେ ବାସୁଦେବ ଆରାଧନା ଧ୍ୟାନେ ଧଇଲେ ଧାରଣା। ପ୍ରଭୁଙ୍କୁ ଧ୍ୟାନ ଧାରଣାରେ ରହିଲେ। ଆଜିକାଲି ପିଲାମାନେ ତମେ ସବୁ କ'ଣ କହିବ, ଏଇ ଫୋନ୍ ନହେଲେ ଆମେ ପାଠ ପଢ଼ିବୁନି, କଲେଜ ଯିବ, ଏଇସବୁ ହଉନି, ଏଇ ଡ୍ରେସ୍ ହେଲେ ଆମେ ପିନ୍ଧିବୁ, ନହେଲେ ହବନି ଆମେ କଲେଜ ଯିବୁନି, ବାସ୍ ଏଇ ଡ୍ରେସ୍, ଏଇ ଫୋନ୍, ଏଇ ଗାଡି, ଏଇ ଗାଡି ନା, ବାସ୍ ବାସ୍। ଏମନ୍ତେ ମୃତ୍ୟୁକୁ ଜିଣିଲେ ଜେଣୁ ନାରାୟଣ ଜାଣିଲେ ହରିହରି ବୋଲ। ଦେଖ ମାର୍କଣ୍ଡେୟ ଋଷି ପ୍ରଭୁଙ୍କୁ ଧ୍ୟାନ କରି ମୃତ୍ୟୁକୁ ଜିଣିଲେ, ମାନେ ଜାଣିଲେ କ'ଣ କଲେ ମୃତ୍ୟୁ ହବ ନା, ମୃତ୍ୟୁ ହେଲେ ବି ପରୀକ୍ଷିତ ରାଜାଙ୍କର କ'ଣ ହେଲା, ମଲେ, କିନ୍ତୁ ପ୍ରକୃତରେ ମିଶିକି ମଲେ, ତାଙ୍କ ଆତ୍ମା ପ୍ରଭୁଙ୍କ ଦେହରେ ମିଶିଗଲା। ସେଇଆ କହୁଛନ୍ତି ଯେଣୁ ନାରାୟଣ ଜାଣିଲେ, ପ୍ରଭୁ ଯେତେବେଳେ ଜାଣିଗଲେ ଆଉ ମୃତ୍ୟୁ କ'ଣ, ଆଉ ଜନ୍ମ ନାହିଁ ମୃତ୍ୟୁ ନାହିଁ। ବ୍ରହ୍ମା ମହେଶ ଭୃଗୁ ଦକ୍ଷ ପିତୃଭୂତ ଗଣ ଯେ ରୁକ୍ଷ। ସବୁ ଜାଣିଗଲେ ମାର୍କଣ୍ଡେୟ ଋଷି, ଏତେ ବଡ଼ ବ୍ରହ୍ମଚାରୀ ଧ୍ୟାନ କଲେ। ବ୍ରହ୍ମପୁତ୍ର ଦେବ ମନୁଷ୍ୟ ଯେତପି ବ୍ରହ୍ମଚାରୀ ଅଂଶ ଦେଖିଣ ବିସ୍ମୟ ହୋଇଲେ ମନରେ ଭୟ ଜାତ କଲେ। ବ୍ରହ୍ମଚର୍ଯ୍ୟ ବ୍ରତ ଧରିଣ ତପସ୍ୟା ବେଦ ଅଧ୍ୟୟନ। ଏଇ ଯେଉଁ ବ୍ରହ୍ମଚାରୀ ବ୍ରତ ନେଲେ ମାର୍କଣ୍ଡେୟ ଋଷି, ତାଙ୍କର କାମ କ'ଣ ହେଲା, ଖାଲି ତପସ୍ୟା କରିବେ, ବେଦ ପଢ଼ିବେ, ହେଲା। ମନ ପବନ ଯୋଗ ବଳେ ରହିଲେ ଆସନ ନିଶ୍ଚଳେ। ମନକୁ ସଂଯମ କରିଦେଲେ, ଆସନରେ ନିଶ୍ଚଳ ହେଇ ବସିଲେ, ମନ ଆଉ କୁଆଡ଼େ ଯିବନି, କେତେ ଗାଢ଼ ଦୃଢ଼ କରିଦେଲେ ମନକୁ। ସଂଯମେ ରହି ବିଷ୍ଣୁ ପାଦେ ଯୋଗ ଅଭ୍ୟାସେ ଧାନେ ହୃଦେ ହରି ହରି ବୋଲ। ସଂଯମ, ଇନ୍ଦ୍ରିୟମାନଙ୍କୁ ସଂଯମ ନ କଲେ ତମେ ଯୋଗ କରିପାରିବନି, ଇନ୍ଦ୍ରିୟମାନେ ତମକୁ କରେଇ ଦେବେନି, ଭ୍ରଷ୍ଟ କରିଦେବେ, ତମକୁ ନଷ୍ଟ କରିଦେବେ ଯୋଗୁ। କ'ଣ ଏମିତିଆ ଜିନିଷ ତମର ଆଟ୍ରାକ୍ସନ ଜିନିଷ ପହଞ୍ଚେଇ ଦେବେ, ତମେ ମୋହିତ ହେଇଯିବ। କେତେ ଋଷି ପଳେଇ ଆସି ଘରେ ତାପରେ ପୁଣି ଯାଇକି ଯୋଗ କରୁଛନ୍ତି, ହଉ ଛାଡ଼ିଦେବା ଯିବା ଘରକୁ ଯିବା, କେତେ ଦିନ ପୁଣି ରହିକି ପୁଣି ଆସି ଯୋଗ କରିବା, ହେଲା। ଏ କ'ଣ ଯୋଗ, ତମର ତ ଗାର୍ଡ଼ ମାନେ ଭକ୍ତି ନାହିଁ ପ୍ରଭୁଙ୍କଠେ, ତମେ ସଂସାର ଜିନିଷରେ ଲୋଭିତ ହେଇକି ପଳେଇଲ, ତମାନେ ଯୋଗ ଭ୍ରଷ୍ଟ ହେଲା ନା ନାହିଁ ମୋତେ କୁହ। ଯୋଉ ଧ୍ରୁବ ପାଖକୁ କେତେ କ'ଣ ଆସିଛି, କିନ୍ତୁ ଧ୍ରୁବ ଘରକୁ ପଳେଇଛି, 5 ବର୍ଷର ବାଳକ ପଳେଇଛି ଡରିକି, ନା ମୋ ପ୍ରଭୁ ମୁଁ ଦର୍ଶନ କରିବି, ମୋ ପ୍ରଭୁ ନିଶ୍ଚୟ ଆସିବେ। ଦେଖ ଯେତେ କଷ୍ଟ ପଡ଼ିଲା ବି ସେ ସହିଲା। ଆଉ ଆମେମାନେ କଳିଯୁଗର ଟିକେ ଯଦି ମାନେ ବେଶ ଆମେ ବସିଦେଉଛେ, ନାଇଁ ନାଇଁ ଆଉ କାଲିକି ଆସିବାନି, ବସିବାନି, ବୁଝିପାରିଲ। ହଁ ତେଣୁ ସିଏ ହେଉଛି, ଦେଖ ତାଙ୍କର ସବୁ କେମିତି ଥିଲା, କେମିତି ସେ ପାଇଲେ ପ୍ରଭୁଙ୍କୁ, ପ୍ରଭୁଙ୍କୁ ପାଇଲେ କେମିତି। ଦେଖ ଆଗେ ବାପା ସେବା କଲେ, ଗୁରୁ ବ୍ରାହ୍ମଣ ଅଗ୍ନି
ସୂର୍ଯ୍ୟଦେବତା ସମସ୍ତଙ୍କୁ ପୂଜା କରି ସନ୍ତୁଷ୍ଟ କଲେ, ସମସ୍ତଙ୍କୁ ସନ୍ତୁଷ୍ଟ ନକଲେ ପ୍ରଭୁଙ୍କୁ ପାଇବନି। ସମସ୍ତଙ୍କୁ ଆମେ ଅଶାନ୍ତି କଲେ ପ୍ରଭୁ କେମିତି ତୁମ ଉପରେ ଶାନ୍ତି ରହିବେ? ସମସ୍ତେ ତୁମ ଉପରେ ଅଶାନ୍ତି ହେଲେ ନା ଆଉ ପ୍ରଭୁ କେମିତି ଶାନ୍ତି ରହିବେ ବୋଲି ଆମେ ଭାବିବା। ଅନ୍ତରାତ୍ମାରେ ଧ୍ୟାନ କଲେ ସକଳ କ୍ଲେଶ ପାସରିଲେ। ଅନ୍ତରାତ୍ମା ଆମ ୟା ଭିତରେ ଗୋଟିଏ ଆତ୍ମା ଅଛି, ଅନ୍ତରାତ୍ମା ସେ ଦେଖାଯାଏନି। ଅନ୍ତଚକ୍ଷୁ ଗୋଟେ ଅଛି, ଆମେ ଆଖି ବୁଝିଦେଲେ ଦେଖିବା ପ୍ରଭୁଙ୍କୁ, ବୁଝିଲ? ଏ ଚକ୍ଷୁରେ ଆମେ ଦେଖିପାରିବାନି, କିନ୍ତୁ ଏ ଯେଉଁ ଅନ୍ତର ଚକ୍ଷୁ ଆମେ ଆଖି ବୁଝି ଦେଉଛେ, ଯାହା ଚାହିଁବା ଦର୍ଶନ କରିପାରିବା। ପ୍ରଭୁ ଆମର ବସିଛନ୍ତି ସିଂହାସନରେ, ଏଠି ଆମର ଅର୍ଜୁନେଶ୍ୱର ପ୍ରଭୁ ବସ, ଆମେ ଏଇଠି ବସିଲେ ବି ପ୍ରଭୁ କ'ଣ ହଠାତ୍ ଦେଖିପାରୁଛେ କି ନାହିଁ, ବୁଝିଲ? ସେ ଅନ୍ତରାତ୍ମା, ସେ କହିଲେ ଅନ୍ତରାତ୍ମାରେ ଧ୍ୟାନ କଲେ। ତେଣୁ ପରୀକ୍ଷିତ ରାଜାଙ୍କର ସେଇ ଅବସ୍ଥା ଶେଷକୁ ହେଇଛି। ସୁଖଦେବ କହିଲେ ତୁମର ଅନ୍ତରାତ୍ମା ଆତ୍ମାକୁ ପୁରା ପ୍ରଭୁଙ୍କ ଦେହରେ ସଂଯୋଗ କରିଦିଅ, ପୁରା ଲଗେଇ ଦିଅ, ଆଉ ତୁମ ଆତ୍ମା କୁଆଡ଼େ ଯିବ? ଯଦି ସେଇଥିପାଇଁ କହନ୍ତି ମଲାବେଳେ ପ୍ରଭୁଙ୍କୁ ଯଦି ଆମେ ନାଁ ଧରିବା କି ସ୍ମରଣ କରିବା ତାହେଲେ ଆମେ ଆଉ ଜନ୍ମ ହେବ, ବୁଝିଲ? ଯିଏ ସ୍ମରଣ ବି କରିଦେବ ସେତିକିବେଳେ ତାହେଲେ ବେଡ଼ା ପାର ସ୍ମରଣ। ତେଣୁ ସେୟା କହୁଛନ୍ତି ଅନ୍ତର ଆତ୍ମାରେ ଯୋଗ କଲେ, ଅନ୍ତର ଆତ୍ମାରେ ଧ୍ୟାନ କଲେ। ଆଖି ବୁଝିକି ଯେଉଁ ବସୁଛନ୍ତି କିଛି କହୁନାହାନ୍ତି, ଚୁପ୍ ହେଇ ବସୁଛନ୍ତି। ସେ ଯେ ଚୁପ୍ ହେଇ ବସି ଭାବିବେ ଘରେ ଆଜି ଗଲେ କ'ଣ ଖାଇବି, ଘରେ କ'ଣ ରୋଷେଇ ହେଇଥିବ, ମୋ ପିଲା କ'ଣ କଲା ଆଜି, ସ୍କୁଲ କଲେଜ ଗଲା କି ନାହିଁ, ଟ୍ୟୁସନ୍ ଗଲା କି ନାହିଁ, କ'ଣ ଏ ଯୋଗ ଧ୍ୟାନରେ ପ୍ରଭୁ, କେବଳ ପ୍ରଭୁ। ସେ ଯେଉଁ ସଂଯମତା ଆଣିବାକୁ ହେଲେ ପ୍ରଭୁଙ୍କ ଆଶୀର୍ବାଦ ଦରକାର। ହଁ ହଁ, ସେତିକିଟା ସଂଯମ ତମେ କରିବାକୁ ହେଲେ ପ୍ରଭୁଙ୍କୁ ଆଗେ ମାଗିବ ଦୟା, ନହେଲେ ପ୍ରଭୁ ଦୟା ନ କଲେ ଏସବୁ ହେବନି, କସ୍ମିନ୍ କାଳେ ହେବନି। ଗୋଟେ ମିନିଟ୍ ବସିଲା ତମ ଆଖି କେରେ କେରେ ହେବନି, ହଁ ବୁଝିଲ? ସବୁ ଆଖି ଆଗରେ ନାଚିବ, ଇଆଡ଼ୁ ସିଆଡ଼ୁ, ଏ ଫିଲ୍ମ ସେ ଫିଲ୍ମ, ଏ ନାଚ ସେ ନାଚ, ଏ ଆଜିକାଲି ସବୁ ନାଚ, ଆଖି ଆଗେ ନାଚିବ, ଆଖି ଆଗେ ଆଖି ବନ୍ଦ କରି ସେ ଆଉ ଦେଖିବ, ବୁଝିପାରିଲ? ଆଉ ଧ୍ୟାନ କ'ଣ କରିବ? ହଁ, ଏମନ୍ତ ପ୍ରକାରରେ ପୁଣ ବାସୁଦେବଙ୍କୁ କଲେ ଧ୍ୟାନ ହରି ହରି ବୋଲ, ଏମନ୍ତେ ସଟ ମନନ୍ତରେ ବୈବସ୍ୱତ ମନୁ ସପ୍ତରେ, ତାଙ୍କ ସମୟ ପୁରନ୍ଦର ନାମ ଯେ ଅଟ ଇନ୍ଦ୍ରର, ମାରକଣ୍ଡେୟ ତପ ଦେଖି ଶଙ୍କା ମନରେ ହୋଇ ଦୁଃଖୀ। କିଏ ଇନ୍ଦ୍ର? ଯିଏ ଯୋଗ କରନ୍ତି ଇନ୍ଦ୍ର ଆଗେ ଡରନ୍ତି, ଦେବତା ଭିତରେ ଆଗେ ଇନ୍ଦ୍ର ଡରନ୍ତି, କାହିଁକି ନା ମୋ ପଦୁ କାଳେ ନେଇଯିବ କି? ପ୍ରଭୁ ଖୁସି ହେଇ କହିଲେ ଯା ଇନ୍ଦ୍ର ହବ, ସ୍ୱର୍ଗରେ ଇନ୍ଦ୍ର ପଦରେ ବସିବ, ତାହେଲେ ଇନ୍ଦ୍ର କ'ଣ କରିବେ? ସେଥିପାଇଁ ସେ ଭାଇ ଡରନ୍ତି। ସେୟା କହିଲେ ମାରକଣ୍ଡେୟ ତପ ଦେଖି ଶଙ୍କା ମନରେ ହୋଇ ଦୁଃଖୀ, ଡରିଗଲେ ଇନ୍ଦ୍ର। ଏ ବିଚାରରେ ପୁରନ୍ଦର ରାଇ ଗନ୍ଧର୍ବ ପଞ୍ଚସର, ଇନ୍ଦ୍ର ଡାକିଲେ ପଞ୍ଚସରକୁ ଡାକିଲେ, ଅପ୍ସରା ଗଣଙ୍କୁ ଡକାଇ କହେ କନ୍ଦର୍ପ ମୁଖ ଚାଇ, ଦେଖିଲ ଅପ୍ସରା ମାନେ ଆଗେ ଆସିବେ, ଆଗେ ଭଙ୍ଗ କରିବାକୁ ଅପ୍ସରା ମାନେ ଆଗ ଦରକାର। ଇନ୍ଦ୍ର ଡାକିଲେ ବହୁତ ସୁନ୍ଦର ସେମାନେ ହେଲା, ଆଗେ ଡାକିଲେ ହେଲା, କନ୍ଦର୍ପ ମୁଖ ଚାହିଁକିରି କହୁଛନ୍ତି, ବସନ୍ତ ମଳୟ ପବନ ଷଡ଼ଋତୁଙ୍କ ସମେତେଣ, ଲୋଭ ମୋହମ ଦମଶ୍ଚର ସଙ୍ଗେ ଘେ ନିଚ ଳସତ୍ୱର, ତାଙ୍କର ତପ ଭଗ୍ନ କର ଆଜ୍ଞା ପ୍ରମାଣେ ଚଳେ ମାର, ମାର୍କଣ୍ଡ
आश्रमे प्रवेश हिमवन्तौ तर पास पुष्पभद्रान दीरनाम चित्रशिराजे नामस्थान। यही जगह मार्कंड ऋषि बसिकी तपस्या कर इंद्र कौन कले लोभ मोह मद मत्सर यही सब नहींक्री कंदर्प तू जाकि मार्कंड ऋषि जो तपस्या कर देहरे यही गुड़ा पशि जा बुझल आश्रम मार्कंडेय तही से स्थान किसी भय नाही से ऋषि आश्रम महिमा अशेष सुखालय सीमा। ए ऋषिंकर जो आश्रम ये तो ब्रह्मचारी ना सबुआड़े तर परेश शुद्ध पवित्र कहले एटी सुख सब दुख ना के कौन भय भी ना से जा पूर्ण से वृक्ष लता दीरे बेष्टित सुगंध पुष्परे सबुआड़े गच लता बास्ना फूल गच सबू अच्छे पवित्र पक्षी गण ध्वनि निर्मल जल पुष्करिणी कई क्या हिंसा करवा ना कई पक्षी क्या मारिदे गोटा नहीं खाईदेवी तरकारी कर सब ना सब पक्षी मान आराम अच्छा हाँ जी जेझा बाटर जेझा अच्छा खुशी रे है मतम भ्रमरे पुष्प बासे मकरंद पान हरसे मत कोकिल करे ध्वनि मत मयूर नृत्य भ्रमी मयूर माने नृत्य करछनी किसी भय नहीं पा निर्भय कि समस्ते रही उन्मत नाना पक्षी गणे सर्वे आनंद से ही बने से जंगल रे उन्मत सब पक्षी मन इच्छा जी जहाँ पाँच तार किए बो बोची किए पा पिऊँ किए खेलुची मानने डर हेले सिना लोक डर पक्षी मैंने डरवे किसी ना डर ना एमते इंद्रदूत मैने मिले ऋषि तपस्थाने पवन मन मंद गंध घेनी शीतल हिम जल आणी पुष्प बासरे जुक्त होई बहे मलय ज पुराई सुगंध बासना आसीगला इंद्र पठाई परा से एमती कर काम उदित नाना मते आच्छन्न कले इंद्र दूते पूर्ण चंद्रमा उदे होई नव पल्लव शोभा पाई नुआ पत्र सब हो बसंत ऋतु वर्णना बसंत ऋतुटा सब ऋतु श्रेष्ठ सबु प्रकार कोकिल बोबाए सबु गच्छ माने फूल फल भर्ती जाती सब आड़े सुंदर देखा जाए हे बसंत बसंत आदि षड़ ऋतु ए सर्वे तप भग्न हेतु गंधर्व पसरादि कंदर्प पुष्प बाण संधि लोभ मोह अंगे भेदिला रति संकेत देखाइला मारकंडे संध्या सारी अग्नि होम रे सेवा करी संध्या सारी होम करुचंती जोग ध्यान रे बसी छंती एमंते कंदर्प भेदंती से मारकंड जोग ध्याने चिंते वासुदेव चरणे हरि हरि बोल। यही समय जाने सब कंदर्प पहुँचती सुंदर पवन मलय पवन बही बास्ना से बेले मार्कंड ऋषि कर संध्या समय प्रभु को ध्यान कर उत्तम जे काजल्य मान अग्निमूर्ति रे शोभा मान से ऋषि आगे इंद्र दूते आच्छन्न कले जे जा मते ऋषि आगे जहा इंद्र कही से हिसाब से सब आरंभ करदे मृदंग अप्सरा गण कले नृत्य मृदंग बाण बीणा नाना जंत्र पुष्प धनु रे पंचसर काम भेदे ऋषि हृदर
মধুমাধব রজস্তক তপ ভগ্নে ইন্দ্র সেবক পুঞ্জিক স্থলী অপসরা সারণী ঘেনি খেলুথিলা কবরী ফিটিলা তাহার ওটা পেণ্ডু ধরিকি কবরী ফিটিলা তাহার সারণী খসি গলা দূর বাম ডাহাণে চক্ষু ঢালি কবরী বাঁধে ভুজ তোলি পিঁধিলা বস্ত্র খসে তলে পবন উড়াই তা নেলে এমন্ত সময়ে মদন পুষ্পসর মারে বেগেণ এ সর্ব বিয়র্থ হইলে ঋষি অঙ্গরে ন বেদিলে হরি হরি বল। যেতে প্রকারে মানে চেষ্টা কলে কিন্তু ঋষিকে কিছু লাগিলানি। হ্যাঁ, যেণু সে বিষ্ণু পদ ধ্যায়ী একাগ্র চিতে লয় রহি হরি হরি বল। ঋষিঙ্ক অপকার ভাবে দগ্ধ যে হুয়ন্তি স্বভাবে এণু সত্বরে লে উঠিলে ইন্দ্রর ভুবনে মিলিলে। সমস্তে উঠিকি পড়েলে কিছু তাঙ্কর কইপালে, ধ্রুবর কিছু কইপার নথিলে না, জঙ্গলরে সাপ আসিছি বহু জিনিস আসছি ধ্রুব যেতবে তপস্যা করুলা প্রভুকে, কিন্তু কেহি তার কিছু করিপার না কে না। সর্প কু চালিণ যে সনে বাড়কে পড়াওন্তি ছন্নে এমন্ত ইন্দ্র আগে কহি সে শুনে মুনি খেদ নাই। ইন্দ্র আগে সবু কৌছেন গোবিন্দ গোবিন্দ চরণ ধ্যান রে লেশ মাত্র ক নটলিলে আনন্দে বল হরি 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 করিবে বাবু পারি গোবিন্দ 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 পদু গড়ুছি মকরন্দ হরি হরি বল। ইতি শ্রীমদ্ ভাগবতে মহাপুরাণে পারমহংসং সংহিতায়ং দ্বাদশ স্কন্ধে মার্কণ্ডেয় চরিতং নাম অষ্টমোধ্যায় ভীমস্যাপি রণে ভঙ্গ মুনেরপি মতি ভ্রম যদি শুদ্ধং অশুদ্ধং বা মম দোষ ন বিদ্যতে ত্বদীয়ং বস্তু গোবিন্দ তুভ্যমেব সমর্পয়ে তেন তিদগ্রী কমলে রতি মে যছ শাশ্বতম ওম পূর্ণমিদঃ পূর্ণমিদং পূর্ণাত পূর্ণমুদচ্যতে পূর্ণস্য পূর্ণমাদায় পূর্ণমেবাবশিষ্যতে। হরি ওম।